ଭଗବାନ ବିଷ୍ଣୁଙ୍କର ବାହନ ବନିବା ପୂର୍ବରୁ ଗରୁଡ଼ ଦେବତାଙ୍କୁ ଚୁନତି ଦେଇଥିଲେ। ଅମୃତ କଳସକୁ ଚରେଇ ନେଇଥିଲେ ତାଙ୍କ ମାତାଙ୍କୁ ନାଗମାନଙ୍କର କବଳରୁ ରକ୍ଷା କରିବା ପାଇଁ। ମୃତ୍ୟୁ ପର୍ଯ୍ୟନ୍ତ ପାଦ ଉଠାଇଥିଲେ। କଶ୍ୟପ ଋଷିଙ୍କର ଦୁଇ ପତ୍ନୀ ଥିଲେ ବିନତା ଆଉ କଦ୍ରୁ। ବିନତା ଗରୁଡ଼କୁ ଜନ୍ମ ଦେଇଥିଲେ ଆଉ କଦ୍ରୁର ଗର୍ଭରୁ ଅସଂଖ୍ୟ ନାଗ ଜନ୍ମ ହୋଇଥିଲେ। ଦୁଇ ଭଉଣୀଙ୍କ ମଧ୍ୟରେ ପ୍ରେମ କମ୍, ପ୍ରତିସ୍ପର୍ଦ୍ଧା ଅଧିକ ଥିଲା। ଗୋଟିଏ ଦିନ ଆକାଶରେ ଦିବ୍ୟ ଘୋଡ଼ା ଉଚ୍ଚୈଃସ୍ରବା ପ୍ରକଟ ହେଲା। ଘୋଡ଼ାର ପୁଚ୍ଛକୁ ନେଇକି ଦୁଇ ଭଉଣୀ ମଧ୍ୟରେ ବିବାଦ ହେଲା। ବିନତା କହିଲା, ଦେଖ ଏହି ପୁଚ୍ଛ ଧଳା ରଙ୍ଗର ଅଟେ। କଦ୍ରୁ କହିଲା, ଏହା କଳା ରଙ୍ଗ ଅଟେ। ସର୍ତ୍ତ ଲାଗିଲା, ଯିଏ ହାରିବ ସିଏ ଅନ୍ୟର ଦାସୀ ବନିବ। କଦ୍ରୁ ଛଳ କଲା, ତାର ନାଗପୁତ୍ରଙ୍କୁ ଆଦେଶ ଦେଲା, ସେ ଘୋଡ଼ାଙ୍କର ପୁଚ୍ଛରେ ବଳି ହୋଇଯାଆନ୍ତୁ ଆଉ ତାକୁ କଳା କରି ଦିଅନ୍ତୁ। ଏହି ସର୍ତ୍ତରେ ବିନତା ହାରିଗଲା। ବିନତା ନାଗମାନଙ୍କ ଦ୍ୱାରା ବନ୍ଧା ହେଲା। ଗରୁଡ଼ ତାଙ୍କର ମାତାଙ୍କର ଏହି ଅପମାନ ଦେଖିକି ବହୁତ ବିଚଳିତ ହୋଇଗଲେ। ସେ ନାଗ ପାଖକୁ ଯାଇକି ପହଞ୍ଚିଲେ, କହିଲେ, ମାଙ୍କୁ ମୁକ୍ତ କରିଦିଅ। ନାଗମାନେ ହସିଲେ ଆଉ କହିଲେ, ମାଙ୍କର ମୁକ୍ତ ଦରକାର ତ ସ୍ୱର୍ଗରୁ ଅମୃତ କଳସ ଯାଇକି ନେଇ ଆସ। ଗରୁଡ଼ ଏହି ସର୍ତ୍ତକୁ ସ୍ୱୀକାର କରିନେଲେ। ତାଙ୍କର ବିଶାଳ ପରକୁ ଫେଲାଇ ଆକାଶକୁ ଉଡ଼ିଗଲେ। ତାଙ୍କର ଗତି ଏତେ ପ୍ରଚଣ୍ଡ ଥିଲା, ଦେବତାମାନେ ମଧ୍ୟ କମ୍ପି ଉଠିଲେ। ଦେବରାଜ ଇନ୍ଦ୍ର ବଜ୍ର ଦ୍ୱାରା ପ୍ରହାର କଲେ। ଅନ୍ୟ ଦେବତାମାନେ ମଧ୍ୟ ତାଙ୍କୁ ରୋକିବାକୁ ପ୍ରୟାସ କଲେ, କିନ୍ତୁ ଗରୁଡ଼ ଅଟଳ ରହିକି ତାଙ୍କର ବଳ ଦ୍ୱାରା ସମସ୍ତଙ୍କୁ ପରାସ୍ତ କଲେ। ଶେଷରେ ଅମୃତ କଳସ ତାଙ୍କର ପଞ୍ଝାରେ ଥାମି ନେଲେ। ସେହି ସମୟରେ ଦିବ୍ୟ ପ୍ରକାଶ ଫେଲିଗଲା। ସ୍ୱୟଂ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, କ'ଣ ତୁମେ ଅମୃତ ପିଇକି ଦେବତାମାନଙ୍କୁ ଚୁନତି ଦେବାକୁ ଚାହୁଁଛ? ଗରୁଡ଼ ନତମସ୍ତକ ହୋଇକି ଉତ୍ତର ଦେଲା, ପ୍ରଭୁ, ଏହି ଅମୃତ ମୋ ପାଇଁ ନୁହେଁ, ମୁଁ ଗୋଟିଏ ବୁନ୍ଦା ବି ପିଇବି ନାହିଁ। ମୋ ମାଙ୍କୁ ନାଗମାନଙ୍କ କବଳରୁ ମୁକ୍ତ କରିବାର ମୂଲ୍ୟ ଏହା ଅଟେ। ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ ଆଉ କହିଲେ, ପ୍ରେମ ଓ ଭକ୍ତିର ଏହାଠାରୁ ବଡ଼ ଉଦାହରଣ କେହି ବି ନୁହେଁ। ମୁଁ ତୁମକୁ ବରଦାନ ଦଉଛି, ତୁମେ ଅମୃତ ନ ପିଇକି ବି ଅମର ରହିବ। ଆଜିଠାରୁ ତୁମେ ମୋର ବାହନ ବନିବ। ଯେବେ ବି ମୁଁ ଅବତରିତ ହେବି, ତୁମେ ମୋର ସାଥିରେ ରହିବ। ଗରୁଡ଼ ପ୍ରତି ବଦଳରେ କହିଲା, ପ୍ରଭୁ, ମୋତେ ଗୋଟିଏ ବର ଦିଅନ୍ତୁ। ମୋର ଚିହ୍ନ ସବୁବେଳେ ଆପଣଙ୍କର ଧ୍ୱଜା ଉପରେ ରହିବ। ଏହାପରେ ବିଷ୍ଣୁଙ୍କର ଧ୍ୱଜାକୁ ଗରୁଡ଼ ଧ୍ୱଜା ମଧ୍ୟ କୁହାଯାଇଥାଏ। ଗରୁଡ଼ ଅମୃତ ନେଇକି ନାଗଙ୍କର ସାମ୍ନାରେ ରଖିଲା। ସେହି ସମୟରେ ଇନ୍ଦ୍ରଙ୍କର ବଜ୍ର ପଡ଼ିଲା, ବର୍ଷା ହେଲା। ଅମୃତ ପୁଣି ଥରେ ସ୍ୱର୍ଗକୁ ଫେରିଗଲା। ନାଗ ଅମୃତ ଠାରୁ ବଞ୍ଚିତ ରହିଗଲେ। ବିନତା ସବୁଦିନ ପାଇଁ ମୁକ୍ତ ହୋଇଗଲେ। ଏହି ପ୍ରକାରର ମାଙ୍କର ମୁକ୍ତି ପାଇଁ ଲଢ଼ିଥିଲେ ଗରୁଡ଼। ଭଗବାନ ବିଷ୍ଣୁଙ୍କର ପ୍ରିୟ ଆଉ ଶାଶ୍ୱତ ବାହନ ବନିଗଲେ।